ସିଂହ ରାଶି ଜୁଲାଇ ମାସ ରାଶିଫଳ। ଜୁଲାଇ ମାସରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅନୁଯାୟୀ ଏ ମାସଟି ସିଂହ ରାଶି ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ଧାରା ଅବ୍ୟାହତ ରହିବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ବ୍ୟସ୍ତ ଓ ବିବ୍ରତ କରିବାର ସମ୍ଭାବନା। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଜୁଲାଇ ମାସରେ ସିଂହ ରାଶି ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସୁନ୍ଦର ସୁଯୋଗ ସବୁ ପାଇବେ। ମାସର ପ୍ରଥମାର୍ଦ୍ଧରେ ରହିଥିବା ନିଜର ମହତ୍ୱାକାଂକ୍ଷା ସାକାର ରୂପ ଗ୍ରହଣ କରିବ। ସମୟ ଓ ଶକ୍ତିର ସଠିକ୍ ବିନିଯୋଗରେ ଆଶାଠାରୁ ଅଧିକ ଧନଲାଭ କରିପାରିବେ। ମାନସମ୍ମାନରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ବିସ୍ତାର ଘଟିବ। ନୂତନ ବାଣିଜ୍ୟିକ ସଂସ୍ଥା ଖୋଲିବା ପାଇଁ ସୁଯୋଗ ମିଳିବ। ଚାକିରି କ୍ଷେତ୍ରରେ ପ୍ରଶାସନିକ କ୍ଷମତାର ଅଧିକାରୀ ହେବେ, କିନ୍ତୁ ମାସର ଶେଷ ଭାଗରେ ନିଜର ଅହଙ୍କାର ଯୋଗୁଁ ସମାଲୋଚନାର ଶିକାର ମଧ୍ୟ ହୋଇପାରନ୍ତି। ଏହା ସଙ୍ଗେ ସଙ୍ଗେ ଅତ୍ୟଧିକ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ବ୍ୟସ୍ତ ଓ ବିବ୍ରତ କରି ରଖିପାରେ। ଜୁଲାଇ ମାସର ପ୍ରଥମାର୍ଦ୍ଧରେ ପାରିବାରିକ ସୁଖ ଅବ୍ୟାହତ ରହିବ। ଆତ୍ମୀୟ ପରିଜନମାନଙ୍କ ସହିତ ମଧୁର ସମ୍ପର୍କ ଭିତରେ ସମୟ କାଟିବେ। ମାସର ଦ୍ୱିତୀୟାର୍ଦ୍ଧରେ ଗୃହରେ ଶୁଭକର୍ମ ଅନୁଷ୍ଠିତ ହେବାର ସମ୍ଭାବନା, କିନ୍ତୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତ ପାର୍ଥକ୍ୟର ସୂଚନା ରହିଛି। ପ୍ରେମ ସମ୍ପର୍କରେ ରହିଥିଲେ ସମ୍ପର୍କରେ ନିବିଡ଼ତା ଆସିବ। ରୋମାଣ୍ଟିଜିମ୍ ଭିତରେ ସମୟ କାଟିବେ। ଏକତ୍ର ଦୂରସ୍ଥାନ ଭ୍ରମଣ ପାଇଁ ଯୋଜନା କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଆହରଣ ପାଇଁ ଘରଠାରୁ ଦୂରକୁ ଯାତ୍ରା କରିବାର ସମ୍ଭାବନା ରହିଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣାଯାଏ, ଜୁଲାଇ ମାସଟି ସିଂହ ରାଶି ପାଇଁ ମାନସିକ ଦୁଶ୍ଚିନ୍ତାର ସମୟ ହୋଇପାରେ। ସାମାନ୍ୟ ଛୋଟ ଘଟଣାରେ ବିବ୍ରତ ହୋଇପଡ଼ିବେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ମଧ୍ୟ ମନ ଭିତରେ ଅହେତୁକ ସ୍ୱାସ୍ଥ୍ୟ ଚିନ୍ତା ଲାଗି ରହିବ। ସିଂହ ରାଶିର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିବା ଶନି ଯାତ୍ରା ସମୟରେ ଦୁର୍ଘଟଣା ଘଟାଇବାର ସମ୍ଭାବନା ରହିଅଛି। ଏ ତ ଗଲା ମୋଟାମୋଟି ଭାବରେ ସିଂହ ରାଶି ପାଇଁ ଜୁଲାଇ ମାସର ମାସିକ ରାଶିଫଳ। ଏ ମାସରେ ସିଂହ ରାଶି ବ୍ୟକ୍ତି ଅଶୁଭ ଫଳକୁ ଏଡ଼ାଇ ଶୁଭ ଫଳ ପାଇବା ନିମନ୍ତେ ପ୍ରତ୍ୟହ ପ୍ରାତଃସ୍ନାନ ପରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ରଥାରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସିଂହ ରାଶି ଜାତ ବ୍ୟକ୍ତିଙ୍କର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବା ପାଇଁ ଅନୁରୋଧ। ନମସ୍କାର। ତପନ।